ଡେରି ହେଇଯାଇଥିଲେ ମଧ୍ୟ ଆପଣମାନେ ସମସ୍ତେ ଜିଏସ୍ଟି ସମ୍ପର୍କରେ ଆଲୋଚନା କରିବା ପାଇଁ ଆମେ ସମସ୍ତେ ଏକଜୁଟ ହେଇଛେ। ଆମର ଚେୟାରମ୍ୟାନ୍ ଆପଣଙ୍କୁ ସମସ୍ତ କଥା ସଂକ୍ଷେପରେ କହିଛନ୍ତି କୋଉ ସମ୍ପର୍କରେ ଆମେ କହିବାକୁ ଚାହୁଁଛୁ। ମୁଁ କେବଳ ଜିଏସ୍ଟି ସମ୍ପର୍କରେ ଆପଣମାନଙ୍କୁ କହିବାକୁ ଚାହେଁ। ଯେତେବେଳେ 2017 ଜୁଲାଇ 1 ତାରିଖରୁ ଜିଏସ୍ଟି ଲାଗୁ ହେଲା, ସେତେବେଳେ ବଡ଼ ଚିତ୍କାର ଭାବରେ କୁହାଯାଇଥିଲା ଏଥିରେ 10ଟା ଉପକାର ଲୋକଙ୍କୁ ମିଳିବ। କ'ଣ କ'ଣ ଉପକାର ମିଳିବ ନା ସମସ୍ତ ଲୋକେ ତାଙ୍କର ଦରଦାମ କମିବ, ତାଙ୍କ ଉପରେ ଏତେ ଚାପ ଯୋଉ ପଡୁଥିଲା କ୍ୟାସ୍କେଡିଂ ଏଫେକ୍ଟ ଯୋଉ କୁହାଯାଉଛି କ୍ୟାସ୍କେଡିଂ ଏଫେକ୍ଟ ଯୋଉ ପଡୁଥିଲା ସେ ଆଉ ପଡିବ ନାହିଁ। ଦ୍ୱିତୀୟ କଥା କୁହାଗଲା ଯେ ରାଜ୍ୟ ଓ କେନ୍ଦ୍ରମାନେ ଅଧିକ ଉପାର୍ଜନ କରିବେ। ତୃତୀୟ କଥା କୁହାଗଲା ୱାନ୍ ନେସନ୍ ୱାନ୍ ଟ୍ୟାକ୍ସେସନ୍, ଗୁଡ଼ାଏ ଟିକସର ଭାରାକ୍ରାନ୍ତ ହେବେ ନାହିଁ। ମୁଁ ଆପଣଙ୍କୁ କହି ରଖେ 2017 ମସିହାରୁ ଆଜି ପର୍ଯ୍ୟନ୍ତ 56 ଥର ବସିଛି କାଉନସିଲ, ଯିଏ ନିଷ୍ପତ୍ତି କରନ୍ତି ଏଥିପାଇଁ। ସେ 56 ଥର ଯେତେବେଳେ କାଉନସିଲ ଯୋଉ ବସିଛି, ସେଥିରେ ଏଇ ଲାଷ୍ଟ କାଉନସିଲରେ ନିଷ୍ପତ୍ତି ହେଲା ଯେ 2ଟା ରେଟ୍ କେବଳ କମିଲା। ତଥାପି ଆଜି ଦିନରେ ଟ୍ୟାକ୍ସ ରେଟ୍ 5ଟା ଅଛି, ଜିଏସ୍ଟିର 5ଟା ରେଟ୍ ଅଛି। ଆପଣ ପଚାରିବେ ଜିଏସ୍ଟିର କ'ଣ 5ଟା ପୁଣି ରେଟ୍ ରହିଲା? ଅଛି। ଜିଏସ୍ଟିର 5ଟା ରେଟ୍ କ'ଣ? ଜିରୋ ରେଟ୍ ଗୋଟେ ଅଛି, ତାକୁ କୁହାଯାଏ ଜିରୋ ରେଟ୍। ଗୋଟିଏ ହେଲା 5% ରେଟ୍, ଆଉ ଗୋଟିଏ ହେଲା 18% ରେଟ୍। ଏତଦ୍ ବ୍ୟତୀତ ସୁନା ଉପରେ ଗୋଟେ ରେଟ୍ ଅଛି, ତାହା 2%। ଏବଂ ଆଉ ଗୋଟେ ରେଟ୍ ଅଛି, ଆପଣମାନଙ୍କୁ ଲକ୍ଷ୍ୟ କରିବେ 40% କରାଗଲା। କୋଉ 40%? ଏବେ ଦେଖିଛନ୍ତି ଯୋଉ ବିଭିନ୍ନ ସିଗାରେଟ୍ ଆମକୁ ସମୟରେ ବସିବ 40%। ସୋ ଏଇ ରେଟ୍ ଗୁଡ଼ିକ ବର୍ତ୍ତମାନ 5ଟା ରହିଲା ଟ୍ୟାକ୍ସ ରେଟ୍। ଏ ଟ୍ୟାକ୍ସ ରେଟ୍ ବ୍ୟତୀତ ଆହୁରି 26ଟା ଟିକସ ଆମଠୁ କଲେକ୍ସନ ହୁଏ। ସେ ଟିକସ ଗୁଡ଼ିକ ଆପଣ ସମସ୍ତେ ଜାଣନ୍ତୁ, ସାଧାରଣ ଲୋକ ଭାରତବର୍ଷୀ ଓଡ଼ିଶାର ଲୋକମାନେ ଜାଣିବା ଦରକାର। ସେ ଟିକସ ଗୁଡ଼ିକ ହେଲା, ତାର ନାଁ ଭିନ୍ନ ଭିନ୍ନ। କୋଉ ଜାଗାରେ ସେସ୍ କୁହାଯାଏ, ସେସ୍ର ବ୍ୟବସ୍ଥା ଯାହା ଟିକଟର ବ୍ୟବସ୍ଥା ସେୟା। ଏବଂ କୋଉ ଜାଗାରେ ସେସ୍ଟା କିଏ ନିଏ ନା ସେସ୍ଟା ଯାହା ଆଦାୟ ହବ କେନ୍ଦ୍ର ନେଇଯିବ। ଧର ଆମ ପେଟ୍ରୋଲ ଉପରେ ଯୋଉ ସେସ୍ ଆଦାୟ ହଉଛି, ଡିଜେଲ ଉପରେ ଯୋଉ ସେସ୍ ଆଦାୟ ହଉଛି, ସେ ସବୁ ଯାକ କେନ୍ଦ୍ର ନେଉଛନ୍ତି, ଆମେ ତା ଦେହରୁ ଭାଗ ପାଉନାହିଁ। ଓଡ଼ିଶା ରାଜ୍ୟ ତା ଦେହରୁ ଭାଗ ପାଏ। ସେସ୍ କୋଇଲା ଉପରୁ ଟନ୍ ପିଛା 400 ଟଙ୍କା ଲେଖା ଯୋଉ ଆଦାୟ ହଉଛି, ତାକୁ କେନ୍ଦ୍ର ନେଇଯାଏ। ସେମିତି ଡ୍ୟୁଟି, ଏକ୍ସାଇଜ ଡ୍ୟୁଟି, ଆଡିସନାଲ ଡ୍ୟୁଟି। ଏକ୍ସାଇଜ ଡ୍ୟୁଟିଟା କେବଳ ସେୟାର ହୁଏ, ଭାଗ ଭାଗ ହୁଏ, କିନ୍ତୁ ଆଡିସନାଲ ଡ୍ୟୁଟି ବା ସରଚାର୍ଜ ଏଗୁଡ଼ିକ ରାଜ୍ୟମାନଙ୍କ ପାଖକୁ ଯାଏ ନାହିଁ। ଆପଣ କହିବାର ଅର୍ଥ ହଉଛି ଯେ ସବୁ କେନ୍ଦ୍ର ହାତକୁ ପାଖକୁ ପଇସା ଠୁଳ ହବାର ବ୍ୟବସ୍ଥା ଏସବୁ ରହିଛି। ଆଉ ଗୋଟେ ପଇସା ଅଛି, ଆପଣମାନେ ପ୍ରତିଦିନ ତାକୁ ଦଉଛନ୍ତି। ଯିଏ ପୁରୀ ଆସିଛନ୍ତି ଆମର ପୁରୀରୁ, ଯିଏ ପୁରୀରୁ ଆସିବ ସେ ନିଶ୍ଚୟ ଗୋଟେ ଜାଗାରେ ସେ ଟିକସ ଦେଇକି ଆସିବ ପିପିଲି ପାଖରେ, ତାକୁ କୁହାଯାଏ ଟୋଲ୍। ଆପଣ ଯଦି ବର୍ତ୍ତମାନ ଦେଖିବାକୁ ଯିବେ ଚନ୍ଦନେଶ୍ୱର କିମ୍ବା ଦୀଘା ଯିବେ, ତାହେଲେ 4 ଜାଗାରେ ଦେବେ ଟୋଲ୍। କୁହାଯାଉଥିଲା କ'ଣ ନା ଆମେ ବହୁତ ଟିକସ କମେଇ ଦେବୁ। କ'ଣ କ'ଣ ଟିକସ କମେଇଲେ? ଗୋଟେ ଟିକସ କହିଲେ ଏଣ୍ଟରଟେନମେଣ୍ଟ ଟ୍ୟାକ୍ସ। ଆମେ ଯିଏ ସିନେମା ଯାଉ ସେ ସିନେମା ପାଇଁକି ଟିକସଟାଏ ଦେବୁ, ଯିଏ ନଗଲା ସେ ଦବ ନାହିଁ। ଠିକ୍ ସେମିତି ଯିଏ ପୁରୀ ଗଲା ସେ ବି ଟୋଲ୍ଟାଏ ଦେଲା, ଯିଏ ବାଲେଶ୍ୱର ଗଲା ବା ଦୀଘା ଗଲା ସେ 4 ଜାଗାରେ ଟୋଲ୍ ଦେଲା। ଏଣୁ ସରକାର ଭୁଆଁ ବୁଲେଇ ଲୋକଙ୍କ ଠାରୁ ବିଭିନ୍ନ ବାଟରେ ପଇସା ଆଦାୟ କରିବା ଏବଂ ଏଇ ଜିଏସ୍ଟିର ନାଁ ଦେବା, ଆପଣମାନଙ୍କୁ କହି ରଖେ ଜିଏସ୍ଟି ନାଁକୁ ନେଇକରି ଏଇ ଯୋଉ ବ୍ୟବହାର କରାଯାଉଛି ଏକ ମାରାତ୍ମକ କଥା। ଗୋଟିଏ କଥା ଉପରେ ସ୍ପେସିଆଲ ଭାବରେ କହିବି, କହିସାରିଲେଣି ଆମ ଚେୟାରମ୍ୟାନ୍, ଆମର ଯିଏ ପ୍ରଜୋରି ବାବୁ ନିଶ୍ଚୟ କହିବି। ମୁଁ ଖାଲି ଜିଏସ୍ଟି ସାଙ୍ଗରେ ତାକୁ ମିଶେଇକିରି କହିଦିଏ, ସେ ହେଉଛି ପେଟ୍ରୋଲ ଆଉ ଡିଜେଲ। ପେଟ୍ରୋଲ ଡିଜେଲ ଦୁଇଟି ଯାକର ରେଟ୍ ମଧ୍ୟ ଅଛି, ଅଲଗା ଅଲଗା ରାଜ୍ୟରେ ଅଲଗା ଅଲଗା ରେଟ୍ ଅଛି। ଆମର ଅଛି 24 ଟଙ୍କା କୋଉଟାର, ଆପଣଙ୍କର ଡିଜେଲର, ପେଟ୍ରୋଲର ଅଛି 28 ଟଙ୍କା ପର ଲିଟର। ଏବଂ ତା ଉପରେ ସେ ଯୋଉ ଡିଜେଲ ଆଉ ପେଟ୍ରୋଲ ଯୋଉ ଆଦାୟ ହୁଏ, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। 11 ମସିହା ଠାରୁ 17 ମସିହା ଠାରୁ ଆଜି ପର୍ଯ୍ୟନ୍ତ ଭାରତ ସରକାର
40 ଲକ୍ଷ କୋଟି ଟଙ୍କା 40 lakh crore ପାଇଛନ୍ତି ଦେଇଛନ୍ତି ମାନେ ଆଦାୟ କରିକି ଦେଇଛନ୍ତି ବିଭିନ୍ନ ରାଜ୍ୟରୁ ପେଟ୍ରୋଲ ଡିଜେଲ। ଏବେ ଯଦି ଏବେ ଗତ ବର୍ଷ ମଧ୍ୟ 4,38,000 କୋଟି ଟଙ୍କା ଆଦାୟ ହେଇଥିଲା 24 ମସିହାରେ ଏ ପେଟ୍ରୋଲ ଡିଜେଲ ଟିକସ ଆକାରରେ। ଗୋଟିଏ କଥା ସରକାର କହିଲେ ଏବେ ଚାରିଆଡେ ଚିତ୍କାର କରି କହୁଛନ୍ତି ଯେ ଆମେ ପେଟ୍ରୋଲ ଡିଜେଲଟାକୁ କମେଇ ଦେଇଥାନ୍ତୁ, 40 ଟଙ୍କା ରେଟ୍ କମେଇ ଯାଇଥାନ୍ତା। ସତ୍ୟ ଯଦି 18%କୁ ଆସିଥାନ୍ତା ତାହେଲେ ଆମ ରାଜ୍ୟରେ ପେଟ୍ରୋଲ ଆଉ ଡିଜେଲ ଦର ପାଖାପାଖି 40 ଟଙ୍କା କମି ଯାଇଥାନ୍ତା। ଏଇଟା ସତ୍ୟ। କମେଇଲେ ନାହିଁ କାହିଁକି ନା କମେଇଲୁ ନାହିଁ ଏଇଥିପାଇଁ ଦିଟା ରାଜ୍ୟ ବିରୋଧ କଲେ କାଉନସିଲରେ, କେରଳ କଲା, କର୍ଣ୍ଣାଟକ କଲା। କରିବେ କାରଣ ଆମେ ବି ଓଡ଼ିଶା ମଧ୍ୟ ଚାହେଁ ନାହିଁ, ଓଡ଼ିଶାର ଲୋକ ହିସାବରେ ଆମେ ଚାହିଁବୁ ନାହିଁ ସବୁ ଟିକସ ତମ ହାତକୁ ଯାଉ ବୋଲିକିରି। କିନ୍ତୁ ତମେ କମ୍ପେନସେସନ ଦେଇଥାନ୍ତ। ଯଦି 4 ଲକ୍ଷ କୋଟି ଟଙ୍କା ତମେ ବିଭିନ୍ନ ବାଟରେ ପ୍ରତି ବର୍ଷ ଆଦାୟ କରୁଛ ଆଉ ତା ଉପରୁ ଲକ୍ଷେ କୋଟି ଟଙ୍କା ଯୋଉ ରାଜ୍ୟମାନେ କ୍ଷତି ସହିବେ ପେଟ୍ରୋଲ ଡିଜେଲ ଦର କମେଇକିରି ତାକୁ କ୍ଷତିପୂରଣ ଦେଇପାରିଥାନ୍ତ, କମ୍ପେନସେସନ ଭରଣା କରିପାରିଥାନ୍ତ। ତା କଲେ ନାହିଁ, ତା ନ କଲେ ନାହିଁ। ବଡ଼ କଥା ହେଉଛି ଡବଲ ଇଞ୍ଜିନ ସରକାର। ଆପଣଙ୍କ ସମସ୍ତଙ୍କୁ ମନେ ପକାଇ ଦେଉଛି ଯେତେବେଳେ ଗତ ଥର 24 ମସିହାରେ ମୋଦି ଆଉ ଶାହା ଓଡ଼ିଶା ସାରା ବୁଲୁଥିଲେ, ଚିତ୍କାର କରି କହୁଥିଲେ ଡବଲ ଇଞ୍ଜିନ ସରକାରକୁ ଦିଅ, ଲୋକଙ୍କୁ ବେନିଫିଟ ମିଳିବ। ସେଇ ଡବଲ ଇଞ୍ଜିନ ସରକାରରେ ତମେ ଯେତେବେଳେ ଆଜି ଦିନରେ ଅଛ, ସେଇ ଏଇ ରାଜ୍ୟର ସରକାର ଯୋଉ ପେଟ୍ରୋଲ ଡିଜେଲ ଉପରେ ଦର ବଢେଇଛି, ସେ ଦର ଟିକେ ଅନ୍ତତଃ ଆଉ କୋଉ ରାଜ୍ୟ ସାଙ୍ଗେ କରିବା ଦରକାର ନାହିଁ, ଗୁଜୁରାଟ ସାଙ୍ଗେ ସମାନ କରିଦେଲେ ନାହିଁ। ବର୍ତ୍ତମାନ ଗୁଜୁରାଟର ପେଟ୍ରୋଲ ଦର 24 ଟଙ୍କା ଲିଟର ପିଛା, ଆମର ପେଟ୍ରୋଲ ଦର ହଉଛି 28 ଟଙ୍କା। ଆମେ ଯଦି ସେଇ ଦରଟାକୁ କମେଇ ଦିଅନ୍ତୁ, ପେଟ୍ରୋଲ ଦରଟାକୁ ଆମେ କମେଇ ଦିଅନ୍ତୁ, ଖାଲି ଗୁଜୁରାଟ ରେଟ୍ରେ ବସେଇ ଦିଅନ୍ତୁ, 18%କୁ ଆଣିବା ଦରକାର ନାହିଁ। ଆମେ କମେଇ ଦେଲେ ଲୋକଙ୍କ ଉପରେ କିଛି ଉପକାର ମିଳିଥାନ୍ତା। କାହିଁକି ମୁଁ କଥା କହୁଛି, ଆର ଗୋଟେ କ୍ୟାସ୍କେଡିଂ ଏଫେକ୍ଟ ଅଛି। କାରଣ ଆପଣମାନେ ସମସ୍ତେ ଆଜି ଦିନରେ ଯାହା ଯାହା କିଣୁଛନ୍ତି ତାର ତାଲିକା ତିଆରି କରିବେ। ଯେତେବେଳେ ମାର୍ଚ୍ଚ ମାସ ସରିବ ଯାହା କିଣିବେ ତାର ଗୋଟେ ତାଲିକା ତିଆରି କରିବେ। ମୁଁ ଦୃଢ଼ ଭାବରେ କହିପାରେ, ଚ୍ୟାଲେଞ୍ଜ ଦେଇପାରିବି ସରକାରକୁ, ଭାରତୀୟ ଜନତା ପାର୍ଟିର ସରକାର, ସେତେବେଳେ ଆପଣଙ୍କ ଅଧିକ ଖର୍ଚ୍ଚ କରିଥିବେ ବର୍ତ୍ତମାନ ଠାରୁ। ସେ ଯୋଉ କହୁଛନ୍ତି ଯେ କମି ଯାଇଥିବ ଖର୍ଚ୍ଚ, ମଧ୍ୟବିତ୍ତ ପରିବାର ଲାଭବାନ ହେବେ, ନିମ୍ନ ମଧ୍ୟବିତ୍ତ ପରିବାର ହେବେ, ତା ଆଦୌ ହବ ନାହିଁ। ତାର କାରଣ ହେଉଛି ଟ୍ରାନ୍ସପୋର୍ଟ କଷ୍ଟ ବଢି ଯାଇଥିବ। ଆପଣ ଯାହା ଜିନିଷ କିଣିବେ, ଆଳୁ କିଣନ୍ତୁ, ପିଆଜ କିଣନ୍ତୁ, ମାଛ କିଣନ୍ତୁ, ଆପଣ ଲୁଗାପଟା କିଣନ୍ତୁ, ଯାହା କିଣନ୍ତୁ, ତା ଉପରେ ଟ୍ରାନ୍ସପୋର୍ଟ କଷ୍ଟ ବଢିକିରି ସେ ରେଟ୍ ବଢି ଯାଇଥିବ। ଇନଫ୍ଲେସନ ନ ବଢିପାରେ, ଇନଫ୍ଲେସନକୁ ରୋକିବା କିନ୍ତୁ ରେଟ୍ ନିଶ୍ଚୟ ବଢିବ, ଟ୍ରାନ୍ସପୋର୍ଟ କଷ୍ଟ ବଢିବ। ଆମର ମଧ୍ୟବିତ୍ତ ପରିବାରରେ ଘର ତିଆରି କଲେ ବର୍ତ୍ତମାନ କୁହାଯାଉଛି 3.5%ରୁ 5% ପର୍ଯ୍ୟନ୍ତ ତାକୁ ରିହାତି ମିଳିବ। ଆଦୌ ମିଳିବ ନାହିଁ, ଆଦୌ ମିଳିବ ନାହିଁ। ଏଇଥିପାଇଁ କି ଯେକୌଣସି ଲୋକ ଘର ତିଆରି କରିବ, ସେ ବାଲି ଆଣିବ କୋଉଠୁ, ନଈରୁ ବାଲି ଆଣିବ ତା ଘରକୁ ଭୁବନେଶ୍ୱରକୁ, ନଈରୁ ଏଠୁ ସିମେଣ୍ଟ ଆଣିବ, କୋଉଠୁ ଆଣିବ, ଛଡ଼ ଆଣିବ। ସେ ଯୋଉ ଟ୍ରାନ୍ସପୋର୍ଟ କଷ୍ଟ ଆ ଭିତରେ ବଢିଯିବ। କାହିଁକି ଆଜି ଦିନରେ 103 ଟଙ୍କା ହେଇସାରିଲାଣି ପେଟ୍ରୋଲର। ଆପଣ ଆଉ 7-8 ଦିନ ପରେ, 10 ଦିନ ପରେ ବଢି ବଢିକି ତାଙ୍କର ଅପୱାର୍ଡ ଟ୍ରେଣ୍ଡ ଦେଖାଦେବ। ସେ ସବୁ ଦୃଷ୍ଟିରୁ ଯୋଉ ଜିଏସଟିର ପରିବର୍ତ୍ତନ କରାଯାଇଛି ବିଳମ୍ବରେ ହେଲେ ମଧ୍ୟ, ସେ ବିଳମ୍ବରେ କୌଣସି ମଧ୍ୟବିତ୍ତ ପରିବାର, କୌଣସି ଖାଉଟି ପରିବାର ଉପକୃତ ହେବେ ନାହିଁ। କେବଳ ଉପକୃତ କିଏ ହେବେ ନା ଏଥିରେ କିଛି କର୍ପୋରେଟ ହାଉସ ଉପକୃତ ହେବେ। ଆପଣ ପଚାରିବେ କର୍ପୋରେଟ ହାଉସ କେମିତି ଉପକୃତ ହବ? ତାଙ୍କର ମୁଭମେଣ୍ଟ ହବ। ତାଙ୍କର ମୁଭମେଣ୍ଟଟା କୁହାଯାଉଛି ଯେ ଆମର ଫାଷ୍ଟ ମୁଭିଂ କାର୍ଡ ଯୋଉଗୁଡାକ ପ୍ରତି ମାସରେ ଚଳଚଞ୍ଚଳ ହଉଛି ବଜାରରେ, ସେଇ ଜିନିଷ ଗୁଡାକ ବଢିବ। ହିନ୍ଦୁସ୍ତାନ ଲିଭରର ସମସ୍ତ ପ୍ରଡକ୍ଟ ମାନେ ଦେଖିବେ ବଢିବ। ସେ ଯୋଉ ହିନ୍ଦୁସ୍ତାନ ଲିଭରର ଜିନିଷ ବଢି ବଜାରକୁ ଯିବ, ତାଙ୍କର ଉତ୍ପାଦନ ସେଥିପାଇଁ ବଢିବ, ଡିମାଣ୍ଡ ବଢିବ, ଉତ୍ପାଦନ ବଢିବ। ଲୋକେ କ୍ଷତିଗ୍ରସ୍ତ ହେବେ, ଲୋକେ ତାଙ୍କ ପଇସା ଦେବେ, ପୋଷିକି ଦେବେ। ଏଇ ହଉଛି ସର୍ବମୋଟ କଥା। ଏଣୁ ମୋଟ ଉପରେ ବର୍ତ୍ତମାନ ହେଇଥିବା ଜିଏସଟି ମଧ୍ୟବିତ୍ତ ପରିବାରର ଏବଂ ନିମ୍ନ ମଧ୍ୟବିତ୍ତ ପରିବାରର, ଏପରିକି ଗରିବ ପରିବାର ଲାଭଜନକ ଲାଭରେ ଜମା ଆସିବ ନାହିଁ।
ଏବଂ ରାଜ୍ୟ ଯେଉଁ 18,000 କୋଟି ଟଙ୍କା ଲାଭ କରିବ ବୋଲି କହୁଛି ବର୍ତ୍ତମାନ ଘୋଷଣା କରିଛନ୍ତି। ମୁଁ ଆପଣଙ୍କୁ ଏକଥା କହିପାରେ ଯେତେବେଳେ ମାର୍ଚ୍ଚ ମାସ ସରିବ, ଏଇ ବଜେଟ୍ ସରିବ, ସେତେବେଳେ ଆପଣ ଦେଖିବେ ତାର ଓଡ଼ିଶାର ଏଇ ଜିଏସ୍ଟି ପାଇଁକି ଲୋକସାନ ହେଇଥିବ 18,000 କୋଟି ଟଙ୍କା ଠାରୁ ଯଥେଷ୍ଟ ଅଧିକ ଲୋକସାନ ହେଇଥିବ। ସେ କହିଛନ୍ତି କୋଉଠି ଲୋକସାନ ହବ, ଏ କଥା ଆପଣ ମନେ ରଖିଥାନ୍ତୁ। ଆପଣ ତାଙ୍କୁ ପଚାରି ପାରିବେ, ସରକାରକୁ ପଚାରି ପାରିବେ, ବା ତାଙ୍କ ପାଖରେ ବୁଲୁଥିବା ଯୋଉ ଅର୍ଥନୀତି ବିଶାରଦ ମାନଙ୍କୁ ତାଙ୍କୁ ବି ପଚାରି ପାରିବେ। ଧନ୍ୟବାଦ। ବର୍ତ୍ତମାନ